ମୁଁ ଇଲେକ୍ଟୋରାଲ ବଣ୍ଡ ବିଷୟରେ କହିବି। ଇଲେକ୍ଟୋରାଲ ବଣ୍ଡ ଏପରି ଏକ ସାର୍ଟିଫିକେଟ୍, ଯେଉଁ ଯାହାଫଳରେ ଲୋକମାନେ, କମ୍ପାନୀମାନେ ପଲିଟିକାଲ ପାର୍ଟିକୁ ଏଇ ବଣ୍ଡ ବଳରେ ଟଙ୍କା ଦେବେ। କିଏ କେତେ ଟଙ୍କା ଦେଉଛି, କେଉଁ ପାର୍ଟି ନେଉଛି, ଏହା ଗୁପ୍ତ ରହିବ, ଏହାର ତଥ୍ୟ ଜଣାଯିବ ନାହିଁ। ଇଏ ଏକ ଆଇନ ତିଆରି ହେଇଥିଲା। ଏ ଆଇନ ଏକ କଳା ଆଇନ। ସୁପ୍ରିମକୋର୍ଟ ଏହାକୁ ରଦ୍ଦ କଲେ। ଏଇ ଯେଉଁ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ରଦ୍ଦ କରି ଷ୍ଟେଟ୍ ବ୍ୟାଙ୍କକୁ କହିଲେ ଯେ କେଉଁ ପାର୍ଟି କେତେ ଟଙ୍କା ନେଇଛି ଜଣା ଏବଂ କାହାକୁ ଦେଇଛି, ସୁପ୍ରିମକୋର୍ଟ ଏଥିରେ ବହୁତ ଖେଳୁଥିଲା, ଯାହାକୁ ବାଧ୍ୟ ହେଇକରି ଦେଲା। ତାହେଲେ କେଉଁ ପାର୍ଟି କେତେ ଟଙ୍କା ଖାଇଛି, କାହାଠୁ ଖାଇଛି ଜଣା ପଡ଼ିଗଲା। ବର୍ତ୍ତମାନ ଜଣା ପଡ଼ିଗଲେ ଯାହାଠୁ ଖାଇଛି ତାକୁ ଦେଖେ ଲାଭ ଦେଖେଇଛି କି ନାହିଁ, ସେ ବିଷୟରେ କହିଲା ବେଳକୁ ଚୁପ୍ ରହୁଛନ୍ତି। ଏଭଳି ଏକ ଅନ୍ୟାୟ, ଦେଶରେ ଘୋର ଅନ୍ୟାୟ ଚାଲିଲା। ତାକୁ ନା ପ୍ରଧାନମନ୍ତ୍ରୀ, ନା କୌଣସି ମନ୍ତ୍ରୀ, ନା ଦଳର କୌଣସି କେହି ଏଟାକୁ ଅଭିଯୋଗ କରୁନି ବା ଏଇଟା ସୁପ୍ରିମକୋର୍ଟ ଭୁଲ କଲା ଆଇନ କାଟି ଦେଇକରି, ତା ବି କେହି କହୁନାହାନ୍ତି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଯେଉଁମାନେ କଳାଧନ ଆଣିବେ ବୋଲି କହୁଥିଲେ, ସେମାନେ ଏଇ ବାଟରେ କଳାଧନ ଅର୍ଜନ କଲେ। ତେଣୁ ଆପଣମାନେ ଦେଶରେ କିଭଳି